ଆଜି ଆମେ ଜାଣିବା ଏ ଠାରୁ ଜେଡ୍ ଲେଟର ମାନଙ୍କର ଇଂଲିଶ ୱାର୍ଡ ମିନିଂ। ଏ ଫର୍ ଆପେଲ ମାନେ ସେଓ। B ଫର୍ ବଲ୍, ବଲ୍ ମାନେ ପେଣ୍ଡୁ। C ଫର୍ କ୍ୟାଟ୍, ବିଲେଇ। D ଫର୍ ଡଗ୍ ମାନେ କୁକୁର। E ଫର୍ ଏଗ୍ ମାନେ ଅଣ୍ଡା। F ଫର୍ ଫିଶ୍ ମାନେ ମାଛ। G ଫର୍ ଗ୍ରେପ୍ସ ଅଙ୍ଗୁର। H ଫର୍ ହେନ୍ ଗଞ୍ଜା। I ଫର୍ ଇଙ୍କ୍ କାଳି। J ଫର୍ ଜଗ୍ ପାତ୍ର। K ଫର୍ କାଇଟ୍ କୁଡ଼ି। L ଫର୍ ଲାୟନ୍ ସିଂହ। M ଫର୍ ମଙ୍କି ମାଙ୍କଡ଼। N ଫର୍ ନେଷ୍ଟ ଚଢ଼େଇ ବସା। O ଫର୍ ଅରେଞ୍ଜ କମଳା। P ଫର୍ ପ୍ୟାରଟ୍ ଶୁଆ। Q ଫର୍ କୁଇନ୍ ରାଣୀ। R ଫର୍ ରାବିଟ୍ ପେଟୁଆ। S ଫର୍ ସନ୍ ସୂର୍ଯ୍ୟ। T ଫର୍ ଟାଇଗର ବାଘ। V ଫର୍ ଭାଉଲିନ୍ ଗିଟାର। W ଫର୍ ୱାଚ୍ ଘଣ୍ଟା। X ଫର୍ ଏକ୍ସମାସ୍ Y ଫର୍ ୟାକ୍ ଚମରି ଗାଈ। Z ଫର୍ ଜେବ୍ରା। ଆଜି ପାଇଁ ଆମେ ଏତିକି ଶିଖିଲେ। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ତୁମ ସାଙ୍ଗମାନେ ଏଥିରୁ କିଛି ଶିଖିପାରିବେ।